ହ୍ୟାଲୋ ପିଲାମାନେ, ଆମେ ବର୍ତ୍ତମାନ ନାଉନ୍ ବିଷୟରେ ଜାଣିବା। ନାଉନ୍ ମାନେ ହେଉଛି ବିଶେଷ୍ୟ। ଯେଉଁ ଶବ୍ଦ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ ଓ ଗୁଣ ବା କାର୍ଯ୍ୟର ନାମକୁ ପ୍ରକାଶ କରେ, ତାହାକୁ ଆମେ ନାଉନ୍ ଅର୍ଥାତ୍ ବିଶେଷ୍ୟ ବୋଲି କହୁ। ଓଡ଼ିଆରେ ନାଉନ୍କୁ ଇଂରାଜୀରେ କ'ଣ କରାଯାଇଛି ରେ? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା କମନ୍ ନାଉନ୍। କମନ୍ ନାଉନ୍ର ଅର୍ଥ ହେଲା ଜାତିବାଚକ ବିଶେଷ୍ୟ। ତାପରେ ହେଲା ପ୍ରୁପର ନାଉନ୍। ପ୍ରୁପର ନାଉନ୍ର ଅର୍ଥ ହେଲା ନାମବାଚକ ବିଶେଷ୍ୟ। ତାପରେ ହେଲା କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ର ଅର୍ଥ ହେଲା ସମଷ୍ଟିବାଚକ ବିଶେଷ୍ୟ। ତାପରେ ହେଲା ମେଟେରିଆଲ ନାଉନ୍। ମେଟେରିଆଲ ନାଉନ୍ର ଅର୍ଥ ହେଲା ବସ୍ତୁବାଚକ ବିଶେଷ୍ୟ। ତାପରେ ହେଲା ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ର ଅର୍ଥ ହେଲା ଗୁଣ ବା କ୍ରିୟାବାଚକ ବିଶେଷ୍ୟ। ବର୍ତ୍ତମାନ ଆମେ କମନ୍ ନାଉନ୍ ବିଷୟରେ ଜାଣିବା। କମନ୍ ନାଉନ୍ କାହାକୁ କୁହନ୍ତି? ମନୁଷ୍ୟ। ମନୁଷ୍ୟକୁ ଇଂରାଜୀରେ କୁହାଯାଏ ମେନ୍। ମେନ୍କୁ କମନ୍ ନାଉନ୍ ଭିତରେ ନିଆଯାଇଛି, କାହିଁକି ନା ମନୁଷ୍ୟ ଜାତିର ପ୍ରତ୍ୟେକ ମନୁଷ୍ୟକୁ ବୁଝାଏ। ରିଭର। ରିଭର କହିଲେ ଆମେ ନଦୀ ଜାତିର ପ୍ରତ୍ୟେକ ନଦୀକୁ କହିଥାଉ। କାଉ। କାଉ କହିଲେ ଗାଈ ଜାତିର ପ୍ରତ୍ୟେକ ଗାଈକୁ ବୁଝାଯାଏ। ସେଇଭଳି ବୁକ୍ କହିଲେ ପୁସ୍ତକ ଜାତିର ପ୍ରତ୍ୟେକ ପୁସ୍ତକ ବା ବହିକୁ ବୁଝାଯାଏ। ନେକ୍ସଟ ଆମେ ଜାଣିବା ପ୍ରୁପର ନାଉନ୍। ପ୍ରୁପର ନାଉନ୍ କାହାକୁ କହିବୁ? ରାମ। ରାମ ଗୋଟିଏ ମନୁଷ୍ୟର ନାମ। ଗୋଟିଏ ବ୍ୟକ୍ତି ବା ବସ୍ତୁର ନାମକୁ ପ୍ରୁପର ନାଉନ୍ ଆମେ କହିଥାଉ। ଗ୍ରାମାର। ଗ୍ରାମାର କହିଲେ ଗୋଟିଏ ବିଷୟକୁ ବୁଝାଉଛି, ଗୋଟିଏ ସବଜେକ୍ଟ ନା। ସେମିତି ମହାନଦୀ ଗୋଟିଏ ନଦୀର ନାମ। ତେଣୁ ଆମେ ରାମ ହଉ ବା ଗ୍ରାମାର ହଉ ବା ମହାନଦୀ ହଉ, ଏହାକୁ ପ୍ରୁପର ନାଉନ୍ ବୋଲି କହିଥାଉ। ନେକ୍ସଟ ଆମେ ଜାଣିବୁ କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ ଅର୍ଥାତ୍ ସମଷ୍ଟିକୁ ବୁଝାଉଥିବ ଯାହା, ଦଳକୁ ବୁଝାଉଥିବ ଯାହା, ତାକୁ କଲେକ୍ଟିଭ ନାଉନ୍ କୁହନ୍ତି। କ୍ଲାସ୍। କ୍ଲାସ୍ କହିଲେ ଆମେ ଜାଣିବୁ କ'ଣ? ଏକ ଶ୍ରେଣୀରେ ପଢ଼ୁଥିବା ଛାତ୍ରମାନଙ୍କ ଦଳ ବା ସମଷ୍ଟି। ଲାଇବ୍ରେରୀ। ଲାଇବ୍ରେରୀ କହିଲେ ବୁଝିବୁ କ'ଣ? କେତେକ ପୁସ୍ତକର ସମଷ୍ଟି, ସମାବେଶ। ଫ୍ଲିଟ୍ କହିଲେ କ'ଣ ବୁଝୁ? ଫ୍ଲିଟ୍ର ଅର୍ଥ ହେଉଛି କେତେକ ଜାହାଜ, ଜାହାଜମାନଙ୍କର ସମଷ୍ଟି, ସମଷ୍ଟିର ନାମ। ଠିକ୍ ଅଛି। ନେକ୍ସଟ ଆମେ ଜାଣିବୁ ମେଟେରିଆଲ ନାଉନ୍। ମେଟେରିଆଲ ନାଉନ୍ କାହାକୁ କୁହନ୍ତି? ବସ୍ତୁବାଚକ ପଦାର୍ଥର ନାମକୁ ମେଟେରିଆଲ କୁହାଯାଏ। ଯେଭଳି ପେପର। ପେପର କହିଲେ ଖଣ୍ଡିଏ କାଗଜର ନାମକୁ ବୁଝାଯାଏ। ଚକ୍। ଚକ୍ କହିଲେ ମୁଣ୍ଡାଏ ଖଡ଼ିର ନାମକୁ ବୁଝାଯାଏ। ଗୋଲ୍ଡ। ଗୋଲ୍ଡ କହିଲେ ସୁନାର ନାମକୁ ବୁଝାଇଥାଏ। ନେକ୍ସଟ ଆମେ ଜାଣିବୁ ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟର ନାଉନ୍ର ଅର୍ଥ ହେଲା ଯାହା ଗୁଣ, କାର୍ଯ୍ୟ ଓ ଅବସ୍ଥାର ନାମକୁ ବୁଝାଏ। ଯେମିତି ଗୁଡନେସ୍। ଗୁଡନେସ୍ ହେଲା କ'ଣରେ? ଗୁଡ୍ ମାନେ ଭଲ, ଭଲ ଗୁଣ। ଲେନ୍ଥ। ଲେନ୍ଥ ମାନେ ହେଲା ଲମ୍ବ। ଲମ୍ବ ହେଉଛି ଗୋଟେ ଗୁଣ। ସିମ୍ପୁଲ। ସିମ୍ପୁଲ ମାନେ ହେଲା ସରଳ। ସରଳଟା ଗୋଟେ କ'ଣ ବୁଝଉଛି? ଗୁଣକୁ ବୁଝଉଛି। ତ ଇଏ ହେଲା ଗୁଣବାଚକ ବିଶେଷ୍ୟ। ତାପରେ କାର୍ଯ୍ୟକୁ ବୁଝଉଛି କ'ଣ? ମୋସନ୍। ମୋସନ୍ କହିଲେ ଗତିକୁ ବୁଝଉଛି। ଇଟିଂ, ଖାଇବା ଗୋଟିଏ କାର୍ଯ୍ୟକୁ ବୁଝଉଛି। ସେଭଳି ଅବସ୍ଥା କ'ଣ? ଗ୍ଲାଡନେସ୍, ଆନନ୍ଦ। ଆନନ୍ଦ ହେଉଛି ଗୋଟେ ଅବସ୍ଥାକୁ ବୁଝଉଛି। ଡ୍ରାଏନେସ୍, ଶୁଷ୍କତା, ଇଏ ଗୋଟେ ଅବସ୍ଥାକୁ